ସମସ୍ତଙ୍କୁ ଶୁଭ ଦିନ। କମ୍ପ୍ୟୁଟର ଶିକ୍ଷା ନାମକ ଏନ୍ଜିଓରୁ କହୁଛି। ଏହି ଏନ୍ଜିଓ କମ୍ପ୍ୟୁଟର ଶିକ୍ଷାରେ ତୁମକୁ ବିନା ମୂଲ୍ୟରେ କମ୍ପ୍ୟୁଟର ଶିକ୍ଷା ଦିଆଯାଇଥାଏ। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ପୁଣି ଥରେ ଜଣାଇ ରଖୁଛି କି ଏହି କ୍ଲାସ୍ ପାଇଁ ତୁମକୁ କିଛି ବି ପଇସା ଦେବା ପାଇଁ ପଡ଼ିବ ନାହିଁ। ଏହି କ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ମାଗଣା ଅଟେ। ଯେତେବେଳେ ତୁମେ ଏହି କ୍ଲାସ୍କୁ ପଢ଼ିବା ପାଇଁ ଆସୁଛ, ଏହି ଗୁଡ଼ିକ ମନେ ରଖିବ। କ୍ଲାସ୍ ଚାଲୁଥିବା ସମୟରେ ତୁମେମାନେ ନିଜ ନିଜ ଭିତରେ କଥାବାର୍ତ୍ତା କରିବ ନାହିଁ। ଯଦି କିଛି ସାହାଯ୍ୟ ଆବଶ୍ୟକ ତେବେ ତୁମର ଶିକ୍ଷକଙ୍କୁ ପଚାରିପାରିବ। ଯେତେବେଳେ କ୍ଲାସ୍ରେ ସମସ୍ତଙ୍କୁ ଆଗକୁ ଦେଖିବା ପାଇଁ କୁହାଯିବ, ତୁମେ ସମସ୍ତେ ଆଗକୁ ଦେଖିବ। ସବୁ ବିଷୟ ପରେ ତୁମ ସମସ୍ତଙ୍କର ପରୀକ୍ଷା ନିଆଯିବ। ଆସ ଏବେ କମ୍ପ୍ୟୁଟର ବିଷୟରେ ଶିଖିବା। ଆଜିର କ୍ଲାସ୍ରେ ତୁମେ ଶିଖିବ ଯେ କମ୍ପ୍ୟୁଟର କ'ଣ, କମ୍ପ୍ୟୁଟର କେଉଁଠାରେ ବ୍ୟବହାର କରାଯାଏ, କମ୍ପ୍ୟୁଟରରେ କେଉଁ କେଉଁ ପ୍ରକାର କାମ ଆମେ କରିପାରିବୁ, କେତେ ପ୍ରକାରର କମ୍ପ୍ୟୁଟର ଅଛି, କମ୍ପ୍ୟୁଟରକୁ କିପରି ଅନ୍ କରାଯାଏ, କମ୍ପ୍ୟୁଟରକୁ କିପରି ସଟ୍ଡାଉନ୍ କିମ୍ବା ବନ୍ଦ କରାଯାଏ। ଆସ ଏବେ କମ୍ପ୍ୟୁଟର ବିଷୟରେ ଶିଖିବା। କହିପାରିବ କମ୍ପ୍ୟୁଟର କ'ଣ ଅଟେ? କମ୍ପ୍ୟୁଟର ଗୋଟିଏ ମେସିନ୍ ଅଟେ ଯାହା ଆମର ଅନେକ କାର୍ଯ୍ୟକୁ ସହଜ କରିବାରେ ସାହାଯ୍ୟ କରିଥାଏ। କମ୍ପ୍ୟୁଟର ସାହାଯ୍ୟରେ ଆମେ ଆମର ଅନେକ କାର୍ଯ୍ୟକୁ ଶୀଘ୍ର ସାରିପାରିଥାଉ। ଏବେ କେଉଁ କେଉଁ କାର୍ଯ୍ୟରେ କମ୍ପ୍ୟୁଟର ବ୍ୟବହାର କରାଯାଏ ଏହି ଛବି ଦେଖି ତୁମେମାନେ ବୁଝିପାରିବ। ଏହି ପ୍ରଥମ ଛବିଟିକୁ ଦେଖ ଏବଂ କେଉଁ ପ୍ରକାର କାର୍ଯ୍ୟ ହେଉଛି କୁହ। ଯଦି ତୁମେମାନେ ସବୁ ମନ ଦେଇ ଏହିସବୁ ଛବିକୁ ଦେଖିଲ, ତେବେ ତୁମେ ଦେଖିଲ ଯେ ଗୋଟିଏ ବାଳକ ଅଫିସରେ ବସି କାମ କରୁଛି, ଦୁଇଟି ଝିଅ କିଛି ଖୋଜୁଛନ୍ତି, ଗୋଟିଏ ବାଳକ ପ୍ରୋଜେକ୍ଟ ତିଆରି କରୁଛି, ଗୋଟିଏ ଝିଅ ଡ୍ରଇଂ କରୁଛି, ଗୋଟିଏ ଶିକ୍ଷକ ଶ୍ରେଣୀରେ ପାଠ ପଢ଼ାଉଛନ୍ତି, ଗୋଟିଏ ଝିଅ କଷ୍ଟ କାମରେ ବ୍ୟସ୍ତ ଅଛି ଏବଂ ସେ ସେହି କାମଟିକୁ ସାରିବା ବିଷୟରେ ଭାବୁଛି। ଏହିସବୁ ଛବିକୁ ଦେଖିବା ପରେ ତୁମେ କହିପାରିବ ଏହିସବୁ କାମକୁ କମ୍ପ୍ୟୁଟର ଦ୍ୱାରା କରାଯାଇପାରିବ କି ନାହିଁ? ଏହିସବୁ ଛବିକୁ ଦେଖିବା ପରେ ତୁମେମାନେ ବୁଝିପାରିଥିବ କି କମ୍ପ୍ୟୁଟର କେଉଁଠାରେ ଏବଂ କେଉଁ ପ୍ରକାର କାର୍ଯ୍ୟ କରିବାରେ ବ୍ୟବହାର କରାଯାଏ। ଯଦି ତୁମମାନଙ୍କ ମଧ୍ୟରୁ କେହି ଏବେ ମଧ୍ୟ ବୁଝିପାରିନ, ବର୍ତ୍ତମାନ ପଚାରିପାରିବ। ଆସ ଏବେ ଆଉ କିଛି ଛବି ଦେଖିବା। କମ୍ପ୍ୟୁଟରରେ ଆମେ କ'ଣ ସବୁ କରିପାରିବା? କମ୍ପ୍ୟୁଟର ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିଥାଉ, ଯେପରି ଛବି ଆଙ୍କିବା, ଗୀତ ଶୁଣିବା, ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟ ତିଆରି କରିବା, କିମ୍ବା ଅନ୍ୟ ବିଭିନ୍ନ ପ୍ରକାର ଅଫିସ କାମ କରିପାରିଥାଉ। ଆଉ କିଛି ଛବିକୁ ଦେଖ ଏବଂ ବୁଝିବା ପାଇଁ ଚେଷ୍ଟା କର କମ୍ପ୍ୟୁଟର ଦ୍ୱାରା କେଉଁଠାରେ ଏବଂ କେଉଁ ପ୍ରକାର କାର୍ଯ୍ୟ କରାଯାଏ। ଦିଆଯାଇଥିବା ଛବିଟିକୁ ଦେଖ ଏବଂ କୁହ କି କମ୍ପ୍ୟୁଟରକୁ ଲାଇବ୍ରେରୀରେ ବ୍ୟବହାର କରିପାରିବା କି ନାହିଁ। କମ୍ପ୍ୟୁଟର ଦ୍ୱାରା ଲାଇବ୍ରେରୀରେ ଥିବା ବହିଗୁଡ଼ିକ ବିଷୟରେ ସୂଚନା ରଖିହେବ। କମ୍ପ୍ୟୁଟର ମାଧ୍ୟମରେ ଗୋଟିଏ ଛାତ୍ର କେତୋଟି ବହି ନେଇଛନ୍ତି ଏବଂ କେତୋଟି ଫେରାଇଛନ୍ତି ତାହାର ସୂଚନା ମଧ୍ୟ ରଖିହେବ। ଏହି ଚିତ୍ରକୁ ଦେଖ
ଏବଂ କୁହ କି କମ୍ପ୍ୟୁଟର ବ୍ୟାଙ୍କରେ ବ୍ୟବହାର କରାଯାଇପାରିବ କି ନାହିଁ। ବ୍ୟାଙ୍କରେ ପଇସା ଜମା କରିବା କିମ୍ବା ବାହାର କରିବାର ସୂଚନା କମ୍ପ୍ୟୁଟର ମାଧ୍ୟମରେ ରଖାଯାଇପାରିଥାଏ। କମ୍ପ୍ୟୁଟର ମାଧ୍ୟମରେ ତୁମେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପଇସା ମଧ୍ୟ ପଠାଇ ପାରିବ। ଦିଆଯାଇଥିବା ଚିତ୍ରକୁ ଦେଖି କହିପାରିବ କି ରେଲୱେ ଷ୍ଟେସନରେ କମ୍ପ୍ୟୁଟର ବ୍ୟବହାର କରାଯାଇପାରିବ କି ନାହିଁ। ରେଲୱେ ଷ୍ଟେସନରେ ଟିକେଟ୍ ବୁକ୍ କରିବା ପାଇଁ ଆମେ କମ୍ପ୍ୟୁଟରକୁ ବ୍ୟବହାର କରିପାରିବା। କମ୍ପ୍ୟୁଟର ମାଧ୍ୟମରେ ଆମେ ଅତି ସରଳ ଭାବରେ ଟ୍ରେନ୍ ବିଷୟରେ ସୂଚନା ଜାଣିପାରିବା। ଆସ ଆଉ କିଛି ଚିତ୍ର ଦେଖିବା ଯେଉଁଠାରେ କି କମ୍ପ୍ୟୁଟରକୁ ବ୍ୟବହାର କରାଯାଇଥାଏ। ଉଦାହରଣ ସ୍ୱରୂପ ଅଫିସରେ, ହସ୍ପିଟାଲରେ, ମେଟ୍ରୋ ଷ୍ଟେସନରେ, ସ୍କୁଲରେ ଇତ୍ୟାଦି ଜାଗାରେ କମ୍ପ୍ୟୁଟରକୁ ବ୍ୟବହାର କରାଯାଇଥାଏ। ଏହି ଛବିକୁ ଦେଖ ଆଉ କୁହ ଆମେ ରେଡିଓ କାହିଁକି ବ୍ୟବହାର କରିଥାଉ। ପ୍ରଥମେ ଆମେ ରେଡିଓକୁ ଗୀତ ଏବଂ ନ୍ୟୁଜ୍ ଶୁଣିବା ପାଇଁ ବ୍ୟବହାର କରୁଥିଲୁ, କିନ୍ତୁ ବର୍ତ୍ତମାନ ଦିନରେ ଆମେ କମ୍ପ୍ୟୁଟର ମାଧ୍ୟମରେ ଗୀତ ଶୁଣିବା ସହିତ ନ୍ୟୁଜ୍ ମଧ୍ୟ ପଢ଼ିପାରୁଛୁ। ଆମେ ଟିଭି କାହିଁକି ବ୍ୟବହାର କରିଥାଉ? ପ୍ରଥମେ ଆମେ ଫିଲ୍ମ କିମ୍ବା କାର୍ଟୁନ୍ ଦେଖିବା ପାଇଁ ଟିଭି ବ୍ୟବହାର କରୁଥିଲୁ, କିନ୍ତୁ ବର୍ତ୍ତମାନ ଦିନରେ ଆମେ ଫିଲ୍ମ କିମ୍ବା କାର୍ଟୁନ୍ ଦେଖିବା ପାଇଁ କମ୍ପ୍ୟୁଟରକୁ ବ୍ୟବହାର କରୁଛୁ। ଡ୍ରଇଂ ତିଆରି କରିବା ପାଇଁ ତୁମେ କ'ଣ ବ୍ୟବହାର କରିଥାଉ? ପ୍ରଥମେ ଆମେ ଡ୍ରଇଂ କରିବା ପାଇଁ ଡ୍ରଇଂ ସିଟ୍ ବ୍ୟବହାର କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ଡ୍ରଇଂ ତିଆରି କରିପାରୁଛୁ। ପୂର୍ବରୁ ଆମେ ବହୁତ ପ୍ରକାର କାମ ଯେପରି ଫିଲ୍ମ ଦେଖିବା, ଗୀତ ଶୁଣିବା କିମ୍ବା ପାଠ ପଢ଼ିବା ପାଇଁ ପ୍ରତ୍ୟେକ କାମ ପାଇଁ ଅଲଗା ଅଲଗା ଜିନିଷ ବ୍ୟବହାର କରୁଥିଲୁ, କିନ୍ତୁ ବର୍ତ୍ତମାନ କମ୍ପ୍ୟୁଟର ଆସିବା ଠାରୁ ଏହି ସମସ୍ତ କାମ ସବୁ କମ୍ପ୍ୟୁଟର ଦ୍ୱାରା କରାଯାଇପାରୁଛି। ତେବେ ବର୍ତ୍ତମାନ ତୁମେ ଯଦି ଗୀତ ଶୁଣିବା ପାଇଁ ଚାହୁଁଛ ତେବେ କମ୍ପ୍ୟୁଟର ବ୍ୟବହାର କରିପାରିବ, ଫିଲ୍ମ ଦେଖିବା ପାଇଁ ଚାହୁଁଛ କମ୍ପ୍ୟୁଟର ବ୍ୟବହାର କରିପାରିବ, ଡ୍ରଇଂ କରିବା ପାଇଁ ଚାହୁଁଛ କମ୍ପ୍ୟୁଟର ବ୍ୟବହାର କରିପାରିବ, କିଛି ଲେଖିବା ପାଇଁ ଚାହୁଁଛ କମ୍ପ୍ୟୁଟର ବ୍ୟବହାର କରିପାରିବ, ଗେମ୍ ଖେଳିବା ପାଇଁ ଚାହୁଁଛ କମ୍ପ୍ୟୁଟର ବ୍ୟବହାର କରିପାରିବ। ତେବେ ଏହିପରି ଆମେ କମ୍ପ୍ୟୁଟରକୁ ବହୁତ କାମ ପାଇଁ ବ୍ୟବହାର କରିପାରିବା। ଏବେ ତୁମ ଆଗରେ ଦିଆଯାଇଥିବା ଚିତ୍ରକୁ ଦେଖ ଆଉ କୁହ ଏହିସବୁ କାମ ପାଇଁ କମ୍ପ୍ୟୁଟର ବ୍ୟବହାର କରାଯାଇପାରିବ କି ନାହିଁ। ତୁମେ କମ୍ପ୍ୟୁଟର ମାଧ୍ୟମରେ ବେଲୁନକୁ ଫୁଲାଇ ପାରିବ କି ନାହିଁ? ଯଦି ତୁମର ଉତ୍ତର ନା ଠିକ୍ ଅଛି, ଉତ୍ତର ହେଉଛି ନା, କାରଣ କମ୍ପ୍ୟୁଟର ମାଧ୍ୟମରେ ଆମେ ବେଲୁନକୁ ଫୁଲାଇ ପାରିବୁ ନାହିଁ। କମ୍ପ୍ୟୁଟର ମାଧ୍ୟମରେ ସରଳ ଗଣିତ ଯେପରି ଯୋଗ କିମ୍ବା ବିୟୋଗ କରାଯାଇପାରିବ କି ନାହିଁ? ଯଦି ତୁମର ଉତ୍ତର ନା ଠିକ୍ ଅଛି, ଉତ୍ତର ହେଉଛି ହଁ, ଆମେ କମ୍ପ୍ୟୁଟର ମାଧ୍ୟମରେ ସରଳ ଗଣିତ ଯେପରି ଯୋଗ କିମ୍ବା ବିୟୋଗ କରିପାରିବା, ଯେହେତୁ କମ୍ପ୍ୟୁଟରରେ କାଲକୁଲେଟର ରହିଛି। କମ୍ପ୍ୟୁଟରରେ ଆମେ ଚିତ୍ର ଆଙ୍କିପାରିବା କି ନାହିଁ? ଯଦି ତୁମର ଉତ୍ତର ନା, ଉତ୍ତର ହେଉଛି ହଁ, ଆମେ
कंप्यूटर रे चित्र आंकी परिबा जेहेतु एथिरे ड्राइंग सीट रहीची जहाकु पेंट कुहा जाय एहा विषय रे तुमे आगो को सिखिबो कंप्यूटर द्वारा तुमे रोटी तयारी करि परिबो कि नाही जदि तुम्हारो उत्तर हां ठीक अछि किंतु आमे कंप्यूटर माध्यम रे रोटी तयारी करि परिबो नाही तबे वर्तमान आमे जानिलु जे कंप्यूटर माध्यम रे आमे चित्र आंकिबा सह गणित करि परिबा किंतु रोटी तयारी किंबा बेलून फुलाई परिबा नाही केते प्रकार कंप्यूटर अछि कहि परिबो कि कंप्यूटर चारि प्रकार रटे डेस्कटॉप कंप्यूटर डेस्कटॉप कंप्यूटर गुड़ी को साधारणतः टेबल किंबा डेस्क ऊपर रखा जाय थाए तेणु ताहाकु डेस्कटॉप कंप्यूटर कुहा जाय थाए डेस्कटॉप कंप्यूटर रे चारोटी भाग रहिछि कीबोर्ड माउस सीपीयू एवं मॉनिटर सीपीयू कंप्यूटर रो मस्तिष्क भली काम करी थाए मॉनिटर टीवी भली देखा जाय थाए एवं कंप्यूटर रे आमे जहां काम करी थाउ ताहा आमकु मॉनिटर द्वारा देखा जाय थाए कीबोर्ड को आमे टाइपिंग करिबा पई व्यवहार करी थाउ जहां द्वारा आमे कंप्यूटर को जणाई थाउ कि कोन करिबा पई हेबो कंप्यूटर रे आमे जदि कोनोसी फाइल को सिलेक्ट करिबा किंबा ओपन करिबा को चाहू तबे आमे माउस रो सहाय्य नै थाउ डेस्कटॉप कंप्यूटर को रखिबा पई अधिका जागा रो दरकार हुए एहा सह जेहेतु डेस्कटॉप कंप्यूटर रे चारोटी भाग रहिछि तेणु एहा को गोटिए जागारु आउ गोटिए जागा को नेबारे असुविधा होई थाए लैपटॉप कंप्यूटर लैपटॉप रे लैप रो माने होछि कोळ एवं टॉप रो माने होछि उपरे तेबे लैपटॉप रो अर्थ होछि एहा गोटिए कंप्यूटर जहा को आमे आम कोळ उपरे रखी काम करि परिबा एही लैपटॉप रे एहार सबु भाग जेपरि कीबोर्ड माउस सीपीयू एवं मॉनिटर सबु एहा स लागी की रही थाए लैपटॉप रे मध्य गोटिए बैटरी लागी की रही छि जहा को आमे चार्ज करिबा एवं इलेक्ट्रिसिटी नथिबा समय रे एहा को अनेक घंटा पई व्यवहार करि परिबा जेहेतु लैपटॉप डेस्कटॉप कंप्यूटर थारु छोटो अटे एहा को आमे गोटिए स्थान रु अन्य स्थान को अति सहज रे नै पारि थाउ आमे एहा को बैग रे रखी सहज रे आमे चाहुथिबा जागा को नै पारिबु नोटबुक कंप्यूटर नोटबुक कंप्यूटर ठीक लैपटॉप भली अटे किंतु एहार आकार लैपटॉप थारु छोटो अटे एहा आम स्कूल बही भली अटे एही नोटबुक मध्य लैपटॉप कंप्यूटर भली व्यवहार करा जाय थाए स्मार्टफोन किंबा पाम टॉप स्मार्टफोन किंबा पाम टॉप ठीक मोबाइल फोन भली अटे पाम रो अर्थ होची पापुली आउ टॉप रो अर्थ होची उपरे एही सब को अति सहज रे आमे आम हाथ रे धरी व्यवहार करि परि थाउ तेणु एहा को पाम टॉप कंप्यूटर कुहा जाय थाए आमे कंप्यूटर को किपरि स्विच ऑन करिबा ताहा सिखिबा दिया जायथिबा चित्र को देखिला परे कहि परिबो केउं प्रकार कंप्यूटर तुम पाखरे रहिछि एवं एहा को कोन कुहा जाय तुम पाखरे लैपटॉप किंबा डेस्कटॉप किंबा नोटबुक कंप्यूटर थिबो एबे आमे गोटिए लैपटॉप किंबा नोटबुक कंप्यूटर को ओपन करिवार सटीक उपाय सिखिबा गोटिए लैपटॉप किंबा नोटबुक कंप्यूटर रे दुईटी भाग थाए प्रथमे निजर बाम हाथ रे तळ भाग को धरिबा तापरे डाहाण हाथ रे ऊपर भाग को आस्ते आस्ते
ଉପରକୁ ଉଠାଇବା ଏବଂ ତାହାକୁ ଚିତ୍ରରେ ଦେଖାଯାଇଥିବା ଭଳି ରଖିବା। ଯଦି ତୁମେମାନେ ଡେସ୍କଟପ୍ କମ୍ପ୍ୟୁଟର ବ୍ୟବହାର କରୁଛ ତେବେ ସେଥିରେ ଥିବା ପାୱାର ବଟନକୁ ନିଜର ଆଙ୍ଗୁଳିରେ ଗୋଟିଏ ଥର ଦବାଅ, ତୁମର କମ୍ପ୍ୟୁଟର ପାୱାର ଅନ୍ ହୋଇଯିବ। ଯଦି ତୁମେ ଲାପଟପ୍ କିମ୍ବା ନୋଟବୁକ୍ କମ୍ପ୍ୟୁଟର ବ୍ୟବହାର କରୁଛ ତେବେ ଚିତ୍ରରେ ଦେଖାଯାଇଥିବା ଭଳି ନିଜ ଲାପଟପ୍ କିମ୍ବା ନୋଟବୁକ୍ କମ୍ପ୍ୟୁଟରରେ ସିଲଭର କଲର୍ ବଟନକୁ ଦେଖ। କେବଳ ଗୋଟିଏ ଥର ସେହି ସିଲଭର କଲର୍ ବଟନକୁ ଦବାଅ, ଯାହାଦ୍ୱାରା ତୁମର ଲାପଟପ୍ କିମ୍ବା ନୋଟବୁକ୍ ପାୱାର ଅନ୍ ହୋଇଯିବ। ତେବେ ବର୍ତ୍ତମାନ ତୁମ ସମସ୍ତଙ୍କର କମ୍ପ୍ୟୁଟର ପାୱାର ଅନ୍ ହୋଇଯାଇଛି, ତାହା ଲାପଟପ୍ କିମ୍ବା ଡେସ୍କଟପ୍ କିମ୍ବା ନୋଟବୁକ୍ ହେଉ। ଏହି ଚିତ୍ରକୁ ଦେଖ ଆଉ କୁହ ଏହି ସ୍କ୍ରିନ୍କୁ କ'ଣ କୁହାଯାଏ। ଏହି ସ୍କ୍ରିନ୍କୁ ଡେସ୍କଟପ୍ କୁହାଯାଏ। ଏବେ ତୁମେ ସମସ୍ତେ ଭାବୁଥିବ କି ଡେସ୍କଟପ୍ କାହାକୁ କୁହାଯାଏ। ଡେସ୍କଟପ୍ କମ୍ପ୍ୟୁଟରର ଗୋଟିଏ ୱିଣ୍ଡୋ ଅଟେ, ଯାହା ଆମକୁ ଆପ୍ଲିକେସନ୍ କିମ୍ବା ଫୋଲ୍ଡର ଫାଇଲ୍ ବିଷୟରେ ଜଣାଇଥାଏ, ଯେଉଁ ଫାଇଲ୍କୁ ଆମେ ଆମ ଇଚ୍ଛା ଅନୁସାରେ ଡେସ୍କଟପ୍ ଉପରେ ସେଭ୍ କରିଥାଉ ଏବଂ ସେହି ଫାଇଲ୍ କିମ୍ବା ଫୋଲ୍ଡରକୁ ଆମେ ଖୋଲି ପାରିଥାଉ। ଫାଇଲ୍ ଏବଂ ଫୋଲ୍ଡର କ'ଣ ସେ ବିଷୟରେ ତୁମେମାନେ ପର କ୍ଲାସ୍ରେ ଶିଖିବ। ଏବେ ଆମେ କମ୍ପ୍ୟୁଟର ଚଲାଇବା ଆରମ୍ଭ କରିବା। ତୁମେମାନେ ସମସ୍ତେ କମ୍ପ୍ୟୁଟର କେତେ ପ୍ରକାର ତାହା ଜାଣିଥିବ, ଯାହା ତୁମେ ବ୍ୟବହାର କରୁଛ, ଡେସ୍କଟପ୍ କିମ୍ବା ଲାପଟପ୍ କିମ୍ବା ନୋଟବୁକ୍। ଯଦି ତୁମେ ଡେସ୍କଟପ୍ ବ୍ୟବହାର କରୁଛ ତେବେ ତୁମେ ମାଉସ୍ ବ୍ୟବହାର କରୁଥିବ। ଗୋଟିଏ ମାଉସ୍ରେ ତିନୋଟି ବଟନ୍ ଥାଏ, ବାମ, ଡାହାଣ ଏବଂ ସ୍କ୍ରଲ୍ ବଟନ୍, ଯେପରିକି ତୁମେ ତୁମ ଆଗରେ ଥିବା ଚିତ୍ରକୁ ଦେଖିପାରୁଛ। ଲେଫ୍ଟ ବଟନ୍ କିମ୍ବା ବାମ ବଟନ୍ ଅଧିକା ବ୍ୟବହାର କରାଯାଇଥାଏ ଏବଂ ଏହାକୁ ଫାଇଲ୍ କିମ୍ବା ଫୋଲ୍ଡରକୁ ସିଲେକ୍ଟ କରିବାରେ ବ୍ୟବହାର କରାଯାଇଥାଏ। ରାଇଟ୍ ବଟନ୍ କିମ୍ବା ଡାହାଣ ବଟନ୍କୁ ଆମେ କମ୍ପ୍ୟୁଟରକୁ ରିଫ୍ରେଶ୍ କରିବା ଆଉ ନୂଆ ଫୋଲ୍ଡର ତିଆରି କରିବା କିମ୍ବା ଫାଇଲ୍କୁ ରିନେମ୍ କରିବା ଆଉ ଫାଇଲ୍କୁ ଡିଲିଟ୍ କରିବା ଇତ୍ୟାଦି ପାଇଁ ବ୍ୟବହାର କରାଯାଇଥାଏ। ସ୍କ୍ରଲ୍ ବଟନ୍କୁ ପେଜ୍ ଅପ୍ କିମ୍ବା ପେଜ୍ ଡାଉନ୍ କରିବାରେ ବ୍ୟବହାର କରାଯାଇଥାଏ। ଯଦି ତୁମେ ଲାପଟପ୍ କିମ୍ବା ନୋଟବୁକ୍ ବ୍ୟବହାର କରୁଛ ତେବେ ଟଚ୍ପ୍ୟାଡ଼୍ ବ୍ୟବହାର କରୁଥିବ। ତୁମ ଆଗରେ ଥିବା ଏହି ଚିତ୍ରକୁ ଦେଖି ନିଜ କମ୍ପ୍ୟୁଟରରେ ଏକାଭଳି ଦେଖାଯାଉଥିବା ଟଚ୍ପ୍ୟାଡ଼୍କୁ ଦେଖ। ଏହି ଟଚ୍ପ୍ୟାଡ଼୍ ଠିକ୍ ଆମର ଦୁଇଟି ହାତ ଭଳି କାମ କରିଥାଏ, ଗୋଟିଏ ଲାପଟପ୍ କିମ୍ବା ନୋଟବୁକ୍ରେ। ଯେପରି ଆମର ବାମ ଆଉ ଡାହାଣ ହାତ ଅଛି, ସେହିପରି ଟଚ୍ପ୍ୟାଡ଼୍ରେ ଲେଫ୍ଟ ଆଉ ରାଇଟ୍ ବଟନ୍ ରହିଛି। ଲେଫ୍ଟ ବଟନ୍କୁ ତୁମେ ଅଧିକା ବ୍ୟବହାର କରିଥାଅ, ତାହା ଫାଇଲ୍ ଓପନିଂ କିମ୍ବା ଫାଇଲ୍ ଆଉ ଫୋଲ୍ଡରକୁ ସିଲେକ୍ଟ କରିବା ପାଇଁ ହୁଏ। ରାଇଟ୍ ବଟନ୍ କମ୍ପ୍ୟୁଟରକୁ ରିଫ୍ରେଶ୍ କରିବା କିମ୍ବା ଫୋଲ୍ଡର ତିଆରି କରିବାରେ ବ୍ୟବହାର କରାଯାଇଥାଏ। ତୁମ ଆଗରେ ଦିଆଯାଇଥିବା ଚିତ୍ରଟି ଗୋଟିଏ କମ୍ପ୍ୟୁଟରର ଟଚ୍ପ୍ୟାଡ଼୍ ଅଟେ। ଏହାକୁ ମନ ଦେଇ ଦେଖ ଆଉ ନିଜ ଲାପଟପ୍ କିମ୍ବା ନୋଟବୁକ୍ରେ ବି ଏହାକୁ ଦେଖ। ଏବେ ଯଦି ତୁମେ ଡେସ୍କଟପ୍ କିମ୍ବା ସ୍କ୍ରିନ୍କୁ ଦେଖିବ ତେବେ ସେଠାରେ ଗୋଟିଏ ଛୋଟ ଏରୋ ଦେଖାଯିବ, ତାହାକୁ କର୍ସର୍ କିମ୍ବା ପଏଣ୍ଟର କୁହାଯାଏ। ତୁମେ ସମସ୍ତେ ଏହି କର୍ସର୍ କିମ୍ବା ପଏଣ୍ଟରକୁ ସ୍କ୍ରିନ୍ କିମ୍ବା ଡେସ୍କଟପ୍ରେ କୌଣସି ଜିନିଷକୁ ସିଲେକ୍ଟ କରିବାରେ ବ୍ୟବହାର କରିପାରିବା। ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ ବ୍ୟବହାର କରି ଆମେ ଏହି କର୍ସର୍
किंबा पॉइंटर को चलाई था। जदि तुम्हें समस्ते माउस व्यवहार करुछ तेबे एहाकु निज डाहाण हातरे धरी गोल आकारे बुलाओ। तुम्हें देखि परिबो तुमर कर्सर किंबा पॉइंटर मध्य ठीक सही भली गति करुछि जेउं परि माउस करुछि। जदि तुम्हें लैपटॉप किंबा नोटबुक व्यवहार करुछ तेबे निज डाहाण हातर गोटे आंगुली को टचपैड उपरे रख जेपरि चित्ररे देखा जाइछि। निजर आंगुली को गोलाकार बुलाओ एवं देख कर्सर किंबा पॉइंटर मध्य ठीक सही भली गति करुछि। आजिरो क्लास आमे एठ सारिबा। तुम्हें माने सबु एही वीडियो देखी कंप्यूटर को किपरि शटडाउन किंबा बंद करती सीख। आस एबे आमे कंप्यूटर को किपरि शटडाउन किंबा बंद करा जाए एही वीडियो देखी सीखिबा। तुम्हें तुम्हार पॉइंटर को स्टार्ट बटन पाख को नियो जेउपरि वीडियो रे देखा जाइछि। एबे माउस किंबा टचपैड रो बाम बटन को गोटे थर दबाओ। एथिरे गोटे बॉक्स आसीबो तुम्हें सेठारे शटडाउन लेखा जाइथिबार देखि पारिबो। तुम्हार पॉइंटर को सेठा को नियो एवं माउस किंबा टचपैड रो बाम बटन को गोटे थर दबाओ। एहा द्वारा तुम्हार कंप्यूटर बंद होइ जिवो। तेबे आजिरो क्लास रे आमे एहा सबु सिखिलु जे कंप्यूटर कोन, कंप्यूटर केते प्रकार रो, कंप्यूटर केउठारे व्यवहार करा जाए, कंप्यूटर माध्यम रे आमे कोन सबु कार्य करि परु, कंप्यूटर को किपरि ऑन करा जाए, माउस को आमे काहीं की व्यवहार करि थाउ, टचपैड आमे काहीं की व्यवहार करि थाउ एवं शेषरे तुम्हें कंप्यूटर को किपरि शटडाउन किंबा बंद करा जाए ताहा सिखिलो।